ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରାଣୀଗଡ଼ ନିକଟରେ ଗତକାଲି 3 ଘଣ୍ଟା ସମୟରେ ଏକ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଯଦୁପ୍ରଜା ନାମକ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ସମୟରେ ଆଉ ଜଣେ ଗୁରୁତର ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ଆଜି ସକାଳୁ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି। ଥିଲା ଆମର ଲୋକ ଯିଏ ଯାଇଥିଲେ ଆମର ୱାର୍ଡ଼ ମେମ୍ବର ଥିଲେ, ସେ କଂଗ୍ରେସ କର୍ମୀ ମଧ୍ୟ ଜଣେ ଥିଲେ। ସିଏ ଯେତେବେଳେ 2 ଜଣ ବାଇକ୍ରେ ଆସୁଥିଲେ ଆକ୍ସିଡେଣ୍ଟ ହେଲା ପରେ ଜଣେ ଲୋକ ଛଟପଟ ହେଉଥିଲା, ଜଣେ ପୁରା ଡେଡ଼୍ ହୋଇଯାଇଛି। କିନ୍ତୁ ପୋଲିସ ମାନେ ସମସ୍ତେ ଜାଣିଛନ୍ତି, ରାଣୀଗଡ଼ ଥାନାର ସମସ୍ତେ ଜାଣିଛନ୍ତି, ପାଖ ଅଞ୍ଚଳର ମଧ୍ୟ ଜାଣିଛନ୍ତି, ସେ ରୋଗ ମୁଦ୍ରି ବୋଲି ଜାଣିଛନ୍ତି। ଜାଣିଶୁଣି ପୋଲିସ କାହିଁକି ଗୋଟେ ମରିଲା ଲୋକ ଉଠେଇକି ନେବେ, ସେ ଉଠେଇ ନେବା ତାର ଉଚିତ ନଥିଲା। ପାଖରେ ବି ମେଡ଼ିକାଲ ଅଛି, ବୋରିଗୁମା କ'ଣ ମେଡ଼ିକାଲ କି ପାଖରେ ବି ବାଲିପୂଜାରିପୁର, ସେଠାରୁ 100 ମିଟର ସେଠି କାହିଁକି ଷ୍ଟେଟମେଣ୍ଟ କଲେ ନାହିଁ ସେମାନେ। OD10L3679 ହାଇୱା ଆଉ ଗୋଟିଏ ମୋଟରସାଇକେଲ OD10J0074 ବି ସାଇନ୍ ମୋଟରସାଇକେଲ ମଧ୍ୟରେ ଅପରାହ୍ନ 3 ଘଣ୍ଟା ସମୟରେ ଏକ୍ସିଡେଣ୍ଟ ହୋଇ ସେ ସ୍ପଟରେ ମୃତ୍ୟୁବରଣ କଲା ବୋଲି ଲୋକ ଅଭିଯୋଗ କରିବାରୁ ଆମର ପୋଲିସ ଭାଇମାନେ ଘଟଣାସ୍ଥଳରେ ଯାଇ ବୋରିଗୁମା ମେଡ଼ିକାଲରେ ଚିକିତ୍ସା ନିମନ୍ତେ ନେଲେ। କୋରାପୁଟ ଜିଲ୍ଲା ବୋରିଗୁମା ନିକଟସ୍ଥ ବଣ୍ଡାଗୁଡ଼ାରେ ଜଣେ ଯୁବକଙ୍କୁ ଭାଲୁ କାମୁଡ଼ାରେ ଶିକାର ହୋଇ ଗୁରୁତର ହୋଇଛନ୍ତି। ବଣ୍ଡାଗୁଡ଼ା ଗ୍ରାମବାସୀ ଖଇର ଗୌଡ଼ ବୟସ 58 ସନ୍ଧ୍ୟା ସମୟରେ ବଣ୍ଡାଗୁଡ଼ା ସ୍ଥିତ ଜଙ୍ଗଲରୁ ଦାନ୍ତକାଠି ଆଣିବାକୁ ଯାଇଥିଲେ। ପଛପଟେ ହଠାତ୍ ଭାଲୁ ଆକ୍ରମଣ କରିଥିଲା। ଖଇରାରେ ଚିତ୍କାର ଶୁଣି ଲୋକ ଉଦ୍ଧାର କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପ୍ରଥମେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜୟପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଗତକାଲି ରାତିରେ ବିର୍ସା ମୁଣ୍ଡା ଜୟନ୍ତୀ ଖୁବ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଦଳିତ ଗରିବ ଓ ଆଦିବାସୀମାନଙ୍କ ପାଇଁ ଲଢ଼ି ଲଢ଼ି ସେ ନିଜ ଜୀବନରେ ବଳିଦାନ ଦେଇଥିଲେ। ଏଣୁ ଓଡ଼ିଆ ସହିତ ପଡ଼ୋଶୀ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ହେଉଥିବା ବେଳେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ ସହ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏହି ଜୟନ୍ତୀକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଶୀର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଶିକ୍ଷା ବିଭାଗ ତରଫରୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିବାବେଳେ ମୁଖ୍ୟ ବକ୍ତା ଭାବେ ସାରସକଣା ବିଧାୟକ ଭାଦ୍ରବ ଚନ୍ଦ୍ର ହାଁସଦା ତଥା ସମ୍ମାନୀୟ ଅତିଥି ଭାବେ ବିଡ଼ିଓ ସୁନାକର ଶର୍ମା ଯୋଗ ଦେଇଥିଲେ। ଦେଖନ୍ତୁ, ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା କରିବା ବର୍ତ୍ତମାନ ସରକାରଙ୍କ ଏକ ପଲିସି ହିସାବରେ ରହିଯାଇଛି। ପ୍ରତ୍ୟେକ ସ୍କୁଲରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଆମ ଦେଶର ଭବିଷ୍ୟତ କୁନି କୁନି ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେଲେ ଭବିଷ୍ୟତରେ ସେମାନେ ଭଲ ବୈଜ୍ଞାନିକ ହେବେ ଏବଂ ବିଜ୍ଞାନର କୌଶଳକୁ ପ୍ରୟୋଗ କରିକି ବିଭିନ୍ନ ଟେକ୍ନୋଲୋଜି ସୃଷ୍ଟି କରି ସେହି ଟେକ୍ନୋଲୋଜି ମାଧ୍ୟମରେ ମାନବ ସମାଜର ଅଶେଷ ତାର ଲାଭ ହେବ ଏଇଟା ମୋର ଆଶା। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର ଡୋମେଜର ପଞ୍ଚାୟତ ମରଗାଁଠାରେ 67ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ବ୍ଲକର ସମସ୍ତ ଗୋରୁଗାଈଙ୍କୁ ଅଣାଯାଇଥିଲା ଏଥିରେ, ତାପରେ ଗୋରୁମାତାଙ୍କୁ ପୂଜା ମଧ୍ୟ କରାଯାଇଥିଲା ଓ ସେଥିରେ ଲୋକଙ୍କ ଭିଡ଼ ମଧ୍ୟ ବହୁତ ହୋଇଥିଲା। 1500 ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସେଥିରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାର କଲେକ୍ଟର ଡକ୍ଟର ପୋମା ଟୁଡ଼ୁ ଓ ଜିଲ୍ଲା କୃଷକ ସଂଘର ସଭାପତି ସଞ୍ଜୟ ତିୱାରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ଗୃହରେ ଆଜି ଜିଲ୍ଲା ଯୋଜନା କମିଟି ବୈଠକ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ମନ୍ତ୍ରୀ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ଅବସରରେ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ଖଡ଼ିଆଳ ବିଧାୟକ ଦୁର୍ଯ୍ୟୋଧନ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲାପାଳ ଡକ୍ଟର ପୋମା ଟୁଡ଼ୁ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡ଼ୁ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ ଅର୍ପଣ କରି ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ କେବିକେ ଏବଂ CDP ଯୋଜନା ନୀତି ନିୟମ ଉପରେ ସୂଚନା ପ୍ରଦାନ କରିଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳ 2018-2019 ଆର୍ଥିକ ବର୍ଷ ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10,38,00,000, ବିଜୁ କେବିକେ ପାଇଁ 2.5 କୋଟି, ସମସ୍ତ ଲାଇନ୍ ବିଭାଗ ପାଇଁ 9,14,00,000 ଉପରେ ପ୍ରସ୍ତାବ ରଖିଥିଲେ। ଆଜି ଆମର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂ ଆମେ ଆଜି କରିଲୁ ଏଠି ନୂଆପଡ଼ାରେ। ଆମର ଏଜେଣ୍ଡାରେ ଆମର 3 ଜିନିଷ ପାସ୍ ହେବାର ଥିଲା। ଗୋଟେ ହେଉଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା 18-19, ବିଜୁ କେବିକେ ଡିଷ୍ଟ୍ରିକ୍ଟ ସେକ୍ଟର 18-19, ଆଉ ଆମର ଡିଷ୍ଟ୍ରିକ୍ଟ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଆମେ ଆଜି ହାଉସ୍ରେ ପୁରା ଡିଟେଲ୍ ଡିସ୍କସ୍ କରିଲୁ ଆମର ଗାଇଡ଼ଲାଇନ୍ସ ସବୁକୁ ନେଇକି। ବିଜୁ କେବିକେ GGY ଆଉ CDPର ମିଟିଂ ଡାକିଥିଲେ,
ଏବଂ ଯାହା ଲେଖିକରି ଆଣିଥିଲେ ତାହା ପଢ଼ିଦେଲେ ଆଉ ତାହା ମଞ୍ଜୁର ହୋଇଗଲା ବୋଲିକରି ଯେତେବେଳେ କହିଲେ ଗ୍ରାମସଭା ପଲ୍ଲୀସଭାର କଥା କହିଲେ ଆମେ କହିଲୁ ଯେ ଗ୍ରାମସଭା ପଲ୍ଲୀସଭା ସାଧାରଣ ଜନତାର ଅଗୋଚରରେ ହେଉଛେ। ଆଜି ଡିବିସି ମିଟିଂଟା ଆମେ ବିରୋଧ କରୁଛୁ କାହିଁ ଯାଇକି ଆମକେ ଅସମ୍ମାନ କରାହେଇଛେ। ଆର୍ ଅସମ୍ମାନର କାରଣ ହେଉଛେ ଯେ ଆମେ କଂଗ୍ରେସର ପିଆର୍ଆଇ ମେମ୍ବର୍ସ, ଆମେ କଂଗ୍ରେସ ଦଳରେ ଠିଆ ଉଠି କରି ଜିତିଥିଲୁ, ସେଥିଲାଗି ଆଜି ଘୋର ଅପମାନ ଆମକେ କରାହେଇଛେ। ଆଜି ତକ ଆମେ କୌଣସି ମିଟିଂ ବୟକଟ ନେଇକରି ଆଜି ନୂଆପଡ଼ା ଜିଲ୍ଲା ସ୍ଥାନୀୟ ମୃତ୍ତିକା ସଂରକ୍ଷଣ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ଲୋକସମ୍ପର୍କ ଅଧିକାରୀ ଦାୟିତ୍ୱରେ ଥିବା ଅଜୟ କୁମାର ପଟ୍ଟନାୟକ ସଭାପତିତ୍ୱରେ ଏହି ସଭାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୋଷାଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନେ ସାମ୍ବାଦିକଙ୍କ କର୍ତ୍ତବ୍ୟ ନିଷ୍ଠା ଓ ଦାୟିତ୍ୱବୋଧ ଉପରେ ଆଲୋକପାତ କରିଥିଲେ। ଆଉ କେଇ ଘଣ୍ଟା ପରେ ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ। ମାତ୍ର ସେବାୟତଙ୍କୁ ଅଣଦେଖା କରାଯାଉଥିବା ପ୍ରତିଶ୍ରୁତି ମୁତାବକ ପ୍ରଶାସନ କଥା ନ କରିବା ଆଦି ଅଭିଯୋଗ କରି ସେବାନୀତି ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତ ସଂଘ। ସେପଟେ ଅଁଳା ନବମୀ ପୂର୍ବରୁ ସେବାୟତଙ୍କ ଧାରଣା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଁଳା ନବମୀ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦେଖିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ମାତ୍ର ଆଜି ସେବାୟତମାନେ ଦେବନୀତି ବନ୍ଦ କରି ମନ୍ଦିର ସମ୍ମୁଖରେ ଧାରଣା ଦେବା ପରେ ଆସନ୍ତାକାଲି ହେବାକୁ ଥିବା ଶ୍ରୀରାଧା ଦର୍ଶନ ସମସ୍ୟା ଆଶଙ୍କା କରାଯାଉଛି। ସେବାୟତମାନେ ଠାକୁରଙ୍କର ବଲ୍ଲଭ ଭୋଗ ପରେ ସେବାନୀତିକୁ ସମ୍ପୂର୍ଣ୍ଣ ବନ୍ଦ କରି ପ୍ରଶାସନ ବିରୋଧରେ ନାରାବାଜି କରି ମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ ବୈଠକରେ ଭିଆଇପି ପାସ୍ ଉପରେ ରୋକ୍ ଲଗାଯାଇଥିବା ବେଳେ କ'ଣ ପାଇଁ ଭିଆଇପି ପାସ୍ର ବ୍ୟବସ୍ଥା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ ସଂଘ। ପ୍ରଶାସନ ସେବାୟତମାନଙ୍କୁ ଅସହଯୋଗ କରି ମନୋମୁଖୀ ଭାବରେ କାର୍ଯ୍ୟ କରୁଛି ବୋଲି ସେବାୟତମାନେ ଅଭିଯୋଗ ଆଣିଛନ୍ତି। ଭିଆଇପି ପାସ୍ ଦିଆଯାଇ ଅଯଥା ସେବାୟତମାନଙ୍କୁ ବଦନାମ କରାଯାଉଛି ବୋଲି କହିଥିବା ବେଳେ ଦେବନୀତି ସମ୍ପର୍କରେ କୌଣସି ବୁଝାମଣା ନ କରି ମନୋମୁଖୀ ଭାବରେ ସବୁ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ସେବାୟତ ସଂଘ। 3/11 ଏବଂ 13/11 ଦୁଇ ଗୋଟି ସମନ୍ୱୟ ବୈଠକ ହୋଇଥିଲା। ଏହି ସମନ୍ୱୟ ବୈଠକରେ ସେବାୟତ ସଂଘକୁ ନିମନ୍ତ୍ରଣ କରାଯାଇଥିଲା। ସେବାୟତ ସଂଘ ଯାଇ ସେଠି ଉପସ୍ଥିତ ରହି ମନ୍ଦିର ଅଳାନମୀ ଓ 81 ପର୍ବରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ତାଙ୍କ ପାଖରେ ଆଗତ କରିଥିଲା। ସେ ପ୍ରସ୍ତାବ ମଧ୍ୟରେ ଗୋଟିଏ ପ୍ରସ୍ତାବ ଥିଲା ମା ରାଧାରାଣୀଙ୍କର ପାଦସ୍ପର୍ଶନ ଯେମିତି ପୂର୍ବବାସମାନଙ୍କରେ କରାଯାଉଛି, ଏ ବର୍ଷ ମଧ୍ୟ ସେମିତି ପାଦସ୍ପର୍ଶନ କରାଯାଉ। ଭିଆଇପି ପାସ୍ ଏବଂ ଭିଆଇପି ଗେଟ୍ ଟୋଟାଲ ରହିବ ନାହିଁ ବୋଲି ଆମେ ପ୍ରଥମରୁ କହିଛୁ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ବୋଲି ଦାବି ଉପସ୍ଥାପିତ କରିଥିଲୁ। ସେଥିପାଇଁ ଆମେ ବର୍ଜନ କରିବାକୁ ବସିଥିଲୁ, କିନ୍ତୁ ଏମ୍ ଏଲ୍ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ କ୍ରମେ ଆମେ ସମସ୍ତେ ବସିଲୁ। ବସିକି ସେ କହିଲେ ମୁଁ ସମସ୍ତ କଥା ବିଚାର କରିବି। ସବୁବେଳେ ମନ୍ଦିର ପ୍ରଶାସନ ସେବା ସଂଘର ଉତ୍ତମ ବୁଝାମଣାରେ ସବୁକିଛି ସମାଧାନ ହେଇପାରେ ହୋଇଥାଏ, କିନ୍ତୁ ବର୍ତ୍ତମାନ ବହୁତ ଦୁଃଖର ବିଷୟ ଯେଉଁଠି ମନ୍ଦିର ପ୍ରଶାସନ ସେବା ସଂଘକୁ ସମ୍ପୂର୍ଣ୍ଣ ଅସହଯୋଗ କରୁଛି। ଆଉ 24 ଘଣ୍ଟା ଅଳାନମୀ ବାକି ରହିଲା ବେଳେ ମନ୍ଦିର ପ୍ରଶାସନ ଆମ ଠାରୁ ଅଳାନମୀର କୌଣସି ନୀତି ନିର୍ଘଣ୍ଟ ନେଇ ନାହିଁ। ପ୍ରଶ୍ନ ହେଉଛି ପ୍ରଭୁଙ୍କ ଆଗରେ ଭିଆଇପି କିଏ? ସେବା ସଂଘ ବର୍ତ୍ତମାନ ବି ଦାବି କରୁଛି ଭିଆଇପି ପାସ୍ ସମ୍ପୂର୍ଣ୍ଣ ବନ୍ଦ ହେଉ, ପ୍ରଭୁଙ୍କ ଆଗରେ ସମସ୍ତେ ସମାନ, ଲୋକମାନେ ଲାଇନ୍ରେ ଆସନ୍ତୁ, ଦର୍ଶନ କରନ୍ତୁ, ଯେଉଁ ପ୍ରସ୍ଥାନ ଗେଟ୍ ରହିଛି ସେଇ ଜାଗାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଉ। ଆଜି ରାୟଗଡ଼ା ଜିଲ୍ଲା ଗସ୍ତରେ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶ ଲାଲ ଆସିଥିଲେ। ଆଜି ସକାଳ 8:30ରେ କୋରାପୁଟ ଗସ୍ତରୁ ସିଧା ରାୟଗଡ଼ାର କୁଟୁଳି ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ରାୟଗଡ଼ା ଜିଲ୍ଲାପାଳ ଡିଏମ୍ ରାୟଗଡ଼ା ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତ ରହି ସମ୍ମାନ ସହ ରାଜ୍ୟପାଳଙ୍କୁ ପାଛୋଟି ନେଇଥିଲେ। ସେଠାରେ ନୂତନ 10ଟି ଭତ୍ତା ପ୍ରଦାନ କରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରଗୁଡ଼ିକ ପରିଦର୍ଶନ କରିଥିଲେ। ପରେ କୋଟୁଳିରୁ ହିମାରପୋଡ଼ି ଗ୍ରାମ, ଯାହାକି କୁମ୍ଭିକୋଟା ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ, ସେଠାରେ କାଜୁ ଗଛର ପରିଦର୍ଶନ କରିବା ପରେ ସ୍ଥାନୀୟ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସେରିଗୁଡ଼ାରେ ପହଞ୍ଚି ସର୍ବପ୍ରଥମେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହେଲା ପରେ ସେଠାରେ ଆୟୋଜିତ ମା ମଝି ଘୋରୀ ମିଶନ ଶକ୍ତି ଏବଂ ଅନ୍ୟ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଷ୍ଟଲ୍ଗୁଡ଼ିକ ବୁଲି ଦେଖିଥିଲେ। इस बात को लेकर मैं विशेष रूप से छोटे विद्यालय में बड़े विद्यालय में ऐसा नहीं है, यूनिवर्सिटी में निकल गया, मेडिकल कॉलेज में भी मैं गया, तो मैं इंट्रैक्शन मेडिकल कॉलेज के प्रोफेसर हूँ, स्टूडेंट्स हूँ, यूनिवर्सिटी के प्रोफेसर हूँ, स्टूडेंट्स हूँ, उनसे सीखता भी हूँ और बात भी करता हूँ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ମରୁଡ଼ି ପରିସ୍ଥିତିକୁ ନେଇ ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ହଜାର ହଜାର ଚାଷୀ ଓ କମ୍ୟୁନିଷ୍ଟ କର୍ମୀଙ୍କୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଗଣବିକ୍ଷୋଭ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ବିଷ୍ଣୁଚରଣ ମହାନ୍ତି, ପ୍ରମୋଦ ସାମଲଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ସମାବେଶ ସହ ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି।
सुंदरगढ़ जिला कोईडा ब्लॉक रे आज 143तम शहीद वीर बिरसा मुंडा जयंती पालित हो जाइछि। आज कोईडा ग्राम पंचायत ठारु विराट राली रे बाहरी कोईडा परिक्रमा करथिले। ए राली रे 3000 रु अधिक लोके विभिन्न स्थान रे आसी जोग देथिले। एथिरे मुख्य अतिथि रूपे कोईडा ब्लॉक वीडियो एक्स एमएलए भीमसेन चौधरी प्रमुख उपस्थित थिले। सुंदरगढ़ जिला बणई उपखंड में मरुड़ी परिस्थिति को नहीं आज भारत कम्युनिस्ट पार्टी पक्ष हजार हजार चाषी और कम्युनिस्ट कर्मी को नहीं उपजिलापा कार्यालय सम्मुखें गणविक्षोभ प्रदर्शन कर गणविक्षोभ बणई विधायक श्रीयुक्त लक्ष्मण मुंडा राज्य सीपीआईएम संपादक विष्णुचरण महांती प्रमोद सामल के नेतृत्व में हजार हजार कर्मी को नहीं समावेश विक्षोभ प्रदर्शन कर बणईर चारोटाक ब्लक में भयंकर मरुड़ सांगक चकड़ा पोकजनित व्यापक क्षयति होता बेले गोड़धान संपूर्ण मरी जाता बेले अन्य जमी आंशिक भाव प्रभावित होता कम्युनिस्ट पार्टी तरफ सूचना मिली। आज सीपीआईएम सुंदरगढ़ जिला कमिटी एवं कृषक सभा तरफ कृषक मानक बणई अंचल को समग्र मरुड़ी अंचल घोषणा करवा चारोटी ब्लक को मरुड़ी अंचल घोषणा करवा एवं एकर पिछा 25,000 टंका क्षतिपूरण दबा एवं कृषक मान को लाभजनक दर दबा संगठन कमिटी सुपारिश अनुजाई एवं जो मैंने ऋण कर ऋण छाड़ करवा ये समस्त दाबी नहीं बणईर विकास बणईर कृषक मान को न्याय मिलियार दाबी नहीं आज ये विक्षोभ कार्यक्रम सब कलेक्टर अफिस् सम्मुख होषक मान मरुड़ी दाबी नहीं कि आज विक्षोभ कराई सब्जन को मरुड़ी घोषणा कराऊ एवं आगामी दिन जो रवि फसल हम तापाई सार संजाम स्कूल पिला मानी स्कूल छाण कर ओडिशा प्राइम बुलेटिन को इटी रखुचु। अधिक खबर पाई लगन करूँ वेबसाइट www.headlinesodisha.com रे रहुचु। नमस्कार।